ଭାଇଚାରା ପ୍ରୀତିର ଅମ୍ଳାନ ଗଜରା ମାଣିକଗୁଡ଼ା ଦଶହରା। ଏଠାରେ ଏହି ପର୍ବର ରହିଛି ସ୍ୱତନ୍ତ୍ରତା। ହିନ୍ଦୁ ଧର୍ମର ସବର୍ଣ୍ଣ ଅସବର୍ଣ୍ଣ ତଥା ମୁସଲମାନ ଏଠାରେ ଏକାଠି ପାଳନ କରିଥାନ୍ତି ଏହି ପର୍ବ। ଦଶହରା ଦିନ ହେଉଥିବା ହୋମରେ କର୍ତ୍ତା ସାଜନ୍ତି ମୁସଲିମ ସମ୍ପ୍ରଦାୟ। ରୀତିନୀତି ଅନୁଯାୟୀ ସପ୍ତମୀ ରାତିରୁ ଆରମ୍ଭ ହୋଇଥାଏ ପର୍ବ। ମୁସଲମାନ ଦଳପେହେରା ଧୋତି ପିନ୍ଧି ଗଜପତିଙ୍କ ପ୍ରଦତ୍ତ ଖଣ୍ଡା ଆଣି ତାଙ୍କ ଘର ସମ୍ମୁଖରେ ମାନସିଂଙ୍କୁ ଧରିବାକୁ ଦେଇଥାନ୍ତି। ଏହାପରେ ମାନସିଂ ଖଡ଼ଗ ଧରି ଦଳବେହେରାଙ୍କୁ ସାଥିରେ ନେଇ ଭଗବତୀଙ୍କ ପୀଠକୁ ବାହାରିଥାନ୍ତି। ସେହିପରି କୋଠକରଣ ଲେଖନୀ ଓ ତାଳପତ୍ର ନେଇ ବାହାରିଥାନ୍ତି। ଠାକୁରାଣୀଙ୍କର ପୂଜା ଅର୍ଚ୍ଚନା ସପ୍ତମୀ ଦିନ ଫୁଲ ଆଡ଼ମ୍ବର ମୁଖ୍ୟରେ କାର୍ଯ୍ୟକ୍ରମ ଚାଲେ। ଛୋଟ ପିଲାମାନଙ୍କର ବାଳଭୋଜନ ଗୋଟେ ସକାଳୁ ଦିଆଯାଏ। ମାଆଙ୍କର ମାର୍ଜଣାର୍ଚ୍ଚନା ସରିଲା ପରେ ବାଳଭୋଜନ ସରିଗଲା ପରେ ବାରଟା ବେଳକୁ ହୋମ ଫୁମ ହୁଏ। ହୋମ ସରିବ, ମାଆଙ୍କର ଖଡ଼ଗ ଘରୁ ଆସେ, ଭୀଷଣ ଦେହରୁ ଘରୁ ଆସନ୍ତି ଖଡ଼ଗ। ଖଡ଼ଗ ଆସିଲା ପରେ ରାତି ବାରଟା ଗୋଟେ ପରେ ମାଆଙ୍କର ସନ୍ଧ୍ୟାବେଳର ଯେଉଁ ଭୋଗରାଗ ସବୁ ଇତ୍ୟାଦି ସରିଗଲା ପରେ ବାରଟା ମାନେ ସେ ଉପସ୍ଥିତ ରହନ୍ତି। ସେଠି ହୋମ ସରିଗଲା ପରେ ଜେଝା ବାଟରେ ଜେଝା ଠାକୁର ନିଜ ସ୍ଥାନକୁ ଫେରି ଆସନ୍ତି। ଦଶହରା ଦିନ ରାତି 10:11 ଭିତରେ ଆଣିକାଡ଼ରେ ଯେଉଁ ଦଶହରା ପାଳନ କରାଯାଏ, ସେ ଦଶହରାରେ ହିନ୍ଦୁ ମୁସଲମାନ ମିଳିତ ଭାବରେ ପାଳନ କରନ୍ତି ଏବଂ ଏ ପରମ୍ପରା ବହୁ ଦିନରୁ, ଇଏ ଐତିହାସିକ କୁହନ୍ତି 300-400 ବର୍ଷ କି 500 ବର୍ଷ, ସେ ଆମେ ଜାଣିବାରେ ପୁରୁଷ ବୋଧେ ବହୁ ଦିନରୁ ଏ ପରମ୍ପରା ହୋଇଆସିଛି। ଏଠି ଦଳବେହେରା ହିଁ ମୁଖ୍ୟ, ଯିଏକି ଜଣେ ମୁସଲମାନ। ତାଙ୍କ ଘରେ ପୁରୀ ରଜାଙ୍କର ଖଡ଼ଗ ଅଛି, ଯିଏକି ଦଶହରା ଦିନ ଠାକୁରାଣୀ ସହିତ ଅବସ୍ଥାପିତ କରାଯାଏ ଭଗବତୀ ପୀଠରେ। ଧାର୍ମିକ ଚିନ୍ତାଧାରାର ଭିନ୍ନତା ସତ୍ତ୍ୱେ 16 ଶତାବ୍ଦୀର ଶେଷ ଭାଗରୁ ଏହି ପର୍ବ ଏହିଭଳି ଭାବେ ପାଳନ ହୋଇଆସୁଛି। ମାଣିକଗୁଡ଼ା ଦଶହରା ପଛରେ ରହିଛି ଅନେକ କିମ୍ବଦନ୍ତୀ ଓ ଲୋକକଥା। ମାଣିକଗୁଡ଼ା ଏକ ଗଡ଼ଜାତ। ଏଠାରେ ରହୁଥିଲେ ଜଣେ ନିର୍ବାସିତ ରାଜା। ଜଣେ ଆଦିବାସୀ ଯୁବତୀ ମାଣିକ ସହ ରାଜାଙ୍କର ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ତେବେ ଦିନେ ମାଣିକକୁ ବଳି ଦେବା ପାଇଁ ରାଜାଙ୍କୁ ହୋଇଥିଲା ସ୍ୱପ୍ନଦେଶ। ଏହାପରେ ମାଣିକକୁ ବଳି ଦିଆଗଲା। ପରେ ରାଜା ରାଜ୍ୟ ଛାଡ଼ିବା ସହ ଜଣେ ମୁସଲମାନଙ୍କୁ ତାଙ୍କ ଖଣ୍ଡା ଦେଇଗଲେ, ଆଉ ସେହିଦିନଠାରୁ ମୁସଲମାନ ଦଳବେହେରା ପୂଜାରେ ପୁରୋଧା ସାଜି ଆସୁଛନ୍ତି। ମାଣିକଗୁଡ଼ା ନାଁକୁ ନେଇ ଯେତିକି ରହିଛି ରୋଚକ କାହାଣୀ, ସେତିକି ରୋଚକ ଏଠାକାର ପରମ୍ପରା। ଆମର କନକ ଦୁର୍ଗା ଯେଉଁ ଠାକୁର ଅଛନ୍ତି, ଠାକୁରାଣୀ, ସେ ହେଉଛନ୍ତି ଶ୍ରେଷ୍ଠ ଠାକୁରାଣୀ। ଯେହେତୁ କନକ ଦୁର୍ଗା ଠାକୁରାଣୀ ଇଏ ରାଜାରାଜୁଡ଼ ଅମଳର ଠାକୁରାଣୀ, ଇଏ ଦଶହରାରେ ଆମର ଠାକୁରାଣୀ ଯାଆନ୍ତି ମାଣିକଗୁଡ଼ା। ସପ୍ତମୀରୁ ଦଶମୀ ପର୍ଯ୍ୟନ୍ତ ସେଠି ଠାକୁରାଣୀ ରହନ୍ତି। ସେ ବର୍ଷ ସାରା ମୁହଁ ବନ୍ଦ କରି ରଖନ୍ତି। ତାଙ୍କ ପର୍ବ ଆସିଲେ ବର୍ଷକେ ଥରେ ସିଏ ମୁହଁ ତାଙ୍କର ଖୋଲାଯାଏ, ପୁଣି ଆସନ୍ତି ମାଳିସାହିକି। ମାଳିସାହିରେ ତାଙ୍କର ଅପରାଜିତା ହୋମ ହୁଏ। ଅପରାଜିତା ହୋମ ସରିଲା ପରେ ପୁଣି ତାଙ୍କର ମୁଖା ବନ୍ଦ ହୁଅନ୍ତି, ବନ୍ଦ ହୋଇକି ପୁଣି ନେକ୍ସଟ ବର୍ଷ ପୁଣି ଆଉ ଥରେ ମୁହଁ ଖୋଲାଯାଏ। ଆମେ ହିନ୍ଦୁ ମୁସଲମାନ ସମସ୍ତେ ଭାଇ ଭାଇ, ଏଠି କେହି କାହାକୁ କମ୍ ନାହିଁ। ସମସ୍ତେ ଆମେ ମିଶିକି କିଭଳି ଭାବେ ଆମ ଦେଶକୁ ଆଗକୁ ନେଇ ଚାଲିବା ଏବଂ ବିଶ୍ୱ ଦରବାରରେ ଆମେ ସମସ୍ତଙ୍କୁ ଭାତୃତ୍ୱ ଭାବ ଦେଖାଇବା ଏବଂ ସମସ୍ତେ ସବୁ ଧର୍ମ ସମାନ, କେହି ଏଇଠି କାହାଠୁ ବଡ଼ ନାହିଁ। ସମସ୍ତେ ମିଶିକି କିଭଳି ଭାବେ ଦେଶକୁ ଏବଂ ମାନବ ଜାତିକୁ କିପରି ଭାବେ ବହୁତ ଆଗକୁ ନେଇପାରିବା, ଏହା ହିଁ ମୁଁ ଶେଷ ବକ୍ତୃତ୍ୱ କରି ରଖୁଛି। ହିନ୍ଦୁ ଓ ମୁସଲିମ ଧର୍ମର ଏହି ନିଆରା ପରମ୍ପରା ସାରା ବିଶ୍ୱର ଅନନ୍ୟ, ଯାହାକୁ ଦେଖିବାକୁ ଦୂରଦୂରାନ୍ତରୁ ଆସିଥାନ୍ତି ଭକ୍ତ। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁ ପ୍ରସାଦ କର, ଅର୍ଗସ୍ ନ୍ୟୁଜ୍।